କୋଉଠୁ ଆସିଥିଲେ? ଆଜ୍ଞା ମୁଁ ସେରଗଡ଼ ଗଞ୍ଜାମରୁ ଆସିଥିଲି। କେମିତି କ'ଣ ମହାପ୍ରଭୁଙ୍କର ଦର୍ଶନ ସକାଳୁ ସକାଳୁ ଇଏ ଯୋଉ ସୁଯୋଗ କେମିତି କ'ଣ? ଆଜ୍ଞା ବହୁତ ଖୁସି ଲାଗୁଛି ଦର୍ଶନ କରିକି। ମୋର ଯେବେ ବି କିଛି ବି କାମନା ଥାଏ, ମୋ ବାପାଙ୍କୁ ଯେମିତି ଅଳି ନ କରିବା ପୂର୍ବରୁ ବାପା ମୋତେ ଦେଇଦିଅନ୍ତି, ସେମିତି ଠାକୁର ମୋତେ କରିଦିଅନ୍ତି ସବୁବେଳେ ସବୁକିଛି। ମୋତେ କେବେ ବି କିଛି ମାଗିବାକୁ ପଡ଼େନି, ଠାକୁରଙ୍କର ହିଁ ଆଶୀର୍ବାଦ ଅଛି। ବହୁତ ଥର ଏମିତି ହେଇଛି ମୁଁ କାହାକୁ ଚିହ୍ନିନି, ସେଇ ଭିତରେ ସେ ଜଣେ ଜଣେ ଡାକନ୍ତି ଆସ ଝିଅ, ମୁଁ କହିଲି କ'ଣ ଇଏ କିଏ ମୋତେ ଚିହ୍ନି ନାହାନ୍ତି, ଠାକୁରଙ୍କ ବରାତ ହେଉଛି। ମୁଁ ଚମତ୍କାରୀ ଠାକୁର ଅନେକ ସମୟରେ ଚମତ୍କାର କରିଥିବେ, ଏମିତି କିଛି ଚମତ୍କାର ଥିବ, ଏମିତି ଅନୁଭୂତି ଥିବ ଯାହା ଆପଣ ବଖାଣିବାକୁ ଚାହିଁବେ? ଆଜ୍ଞା ଗୋଟେ ଥର କ'ଣ ହେଇଛି, ମାନେ ଥରେ ମୁଁ ଗଲି, ଏମିତି ବହୁତ ଭିଡ଼ ଥିଲା, ଜଣେ ପୁରୁଷ ଲୋକ ଡାକିଲେ ଆସନ୍ତୁ ଦେଖିବେ ଦର୍ଶନ କରିବେ। ମୁଁ ଗଲି, ଗଲା ପରେ କହିଲେ ଆଉ ଆଗକୁ ଯିବେନି, ଏଇଠୁ ପଳେଇବେ। ମୁଁ କହିଲି ବହୁତ ଗହଳି, ବହୁତ ଭିଡ଼ ଅଛି, ମୁଁ ସେ ଭିତରେ ପଶିବି କେମିତି, ଦେଖିବି କେମିତି ଠାକୁରଙ୍କୁ। ଗଲି, ଗଲା ପରେ ଆହୁରି ଆଗକୁ ନେଲେ, ଆହୁରି ଆଗକୁ ନେଲେ, ମାନେ ପୁରା ସେ ଯେଉଁ କାଠପଡ଼ା ଭିତରେ ଏପଟେ ରହିକି ମୁଁ ଦର୍ଶନ କଲି। ଦର୍ଶନ କଲା ପରେ ମୁଁ ରିଟର୍ନ ହେଇଯାଉଥିଲି। ତା'ପରେ କହିଲେ କାହିଁ ଅବଢ଼ା ଆଳତୀ ଦେଖିବେନି? ମୁଁ କହିଲି ଅବଢ଼ା ଆଳତୀ ପୁରା ମନା ଲୋକଙ୍କୁ ଆପଣ ମୋତେ ଦେଖିବେ କହୁଛନ୍ତି, ମୁଁ ଦେଖେଇ ମାନେ ଦେଖିବି, ମୋର କିଛି ନାହିଁ, ମୁଁ ଭାଗ୍ୟରେ ଥିଲେ ମୁଁ ଦେଖିପାରିବି। ସେ ଡାକିକି ମୋତେ ଅବଢ଼ା ଆଳତୀ ଦର୍ଶନ କରେଇଲେ, ତା'ପରେ ଅବଢ଼ା ପୂଜା ପରେ ବି ଅବଢ଼ା ପ୍ରସାଦ ପାଇଲି ମୁଁ। ବହୁତ ବହୁତ ଖୁସି ଲାଗୁଛି ଶୁଣି ଦେଖିକି, ମାନେ ବହୁତ ଏମିତି ବହୁତ ଗୁଡ଼ାଏ ଚମତ୍କାର ଅଛି ଠାକୁରଙ୍କର। ମାନେ ଯେବେ ଯେମିତି ମୋ ମନରେ ଭାବିବି ଆଜି ମୋତେ, ଆଜି ମୋର ଜଗନ୍ନାଥଙ୍କ ମନ ହେଉଛି ମୋତେ ଟିକିଏ ମହାପ୍ରସାଦ କିଏ ଦିଅନ୍ତା, ସେଦିନ ଖଜା ଆସିବ ବା ମଗଧ ଲଡ଼ୁ ଆସିବ ବା ଅଭଡ଼ା ବି ଆସିବ ସେ ଘରେ, ସେଦିନ ସେଇ ଟାଇମ୍ରେ ମୋର ପାଖରେ ପହଞ୍ଚିଯିବ ସବୁବେଳେ। ଆଜ୍ଞା ଜଗନ୍ନାଥ ମୋ ପାଖରେ ଅଛନ୍ତି, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଖୁସି। ଜବାବ ରଖେ ଗୋପାଳ ଅଛି, ଯେ ଗୋପାଳ ବାବୁ ଅଛି, ଏ ବି ଘୁତି ଆସେ ମୁଁ ସାଥର ଯେକୌଣସି ଟିଚର କମ ନେଇଯାଇକୁ ଏଇ ଆରିଖି ଆର ମୋ ଜାଇ ବୋ ଅଛି ଆର ମୋର ସ୍ତ୍ରୀ ମୋର ମେ ଏସବୁ ଦର୍ଶନ ହୁଆ କି ନାଇଁ? ହଁ ଖୁବ୍ ଭଲ ହେଇଛି, ଖୁବ୍ ଦାରୁନ୍ ଦେଖା ହେଇଛି, ଏକଦମ ଖୁବ୍ ଦାରୁନ୍ ଦେଖା ହେଇଛି, ଏକଦମ ମାନେ ଖୁବ୍ ଭଲ ଜାଗା, ଦେଖତେ ଭଲ, କୋଣ ଡିଷ୍ଟର୍ବ ନାହିଁ, ଖୁବ୍ ଭଲ ଏକଦମ। ଆଜକୁ ମାନେ କାଲକୁ ଆସିଥିଲେ ରାତ 9:30 ପରେ, ଖୁବ୍ ଠେଲାଟେ ଭିଡ଼ ଥିଲା, କିନ୍ତୁ ଆଜକୁ ଖୁବ୍ ଭଲ ଦେଖା ହେଇଛି ସକାଳ ଆସି ଏଇ ଆରିଖି। ଦର୍ଶନ ହୋ ଗ୍ୟା ଯୋ ମହାପ୍ରଭୁ କେ ସାଥ ଯୋ ଅନୁଭୂତି ହେ ଆପ ମହାପ୍ରଭୁ ଖୁବ୍ ଭଲ ଭଲ ଦେଖଲାମ, ଖୁବ୍ ଉପଭୋଗ କରଲାମ, ଖୁବ୍ ଭଲ ଲାଗିଛି। ବେଙ୍ଗଲ থেকে ଆସିଛି, আমরা দীঘা থেকে ଆସିଛି। ଜି ନିଶ୍ଚିତ ଭାବରେ ଇଏ ଯୋ ଭକ୍ତ ମାନଙ୍କର ରହିଥିଲା ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆଜ୍ଞା କୋଉଟା ଆସିଥିଲେ, କାହା ସେ ଆଇଥିଲେ? କୋଲକାତା থেকে ଆସିଛି, ସୋତପୁର আমাদের বাড়ি সোদপুরে। ওখান থেকে জগন্নাথ কে সাথ যো আপকি যো রিশতা হে, যো নাতা হে, ও কেসা হে? বহুত আচ্ছা হে, জগন্নাথ কে দর্শন দিল্লি মে রহতা থা মে, দিল্লি মে ভি জগন্নাথ মন্দির বনা হুয়া হে, ওয়াহ গয়া হম, ইহাঁ আয়া, কাল আয়া, সুবহে, শাম কো আয়া, ফির আভি 4 বজে আয়া। সুবহ সুবহ মহাপ্রভু কে দর্শন কে বাদ কেসা অনুভূতি রহতা হে? বহুত আচ্ছা, আজ তো দিল খুশ হো গিয়া। ওই দু দিন তো কাল দুবার আয়া, লেকিন উতনা আনন্দ নেই মিলা যো আভি আকে মিলা, এত ভালো আনন্দ যে আমি আর কোনোদিন পাইনি। এর আগে এসছি 40 বছর আগে, তখন তো এরমভাবে বুঝতেই পারিনি, দেখে গেছি ব্যাস। এখন আমরা আনন্দ করে আমি আর আমার স্ত্রী, আসো এখানে আসো, আমার স্ত্রী দুজনে এসছি, কালকে দুবার এসে গেছি, আজকে এখন আবার এসে, খুব ভালো লাগেছে। এখানে সিস্টেম খুব সুন্দর।